ସାଙ୍ଗମାନେ ଆଜି ଆମେ ତିଆରି କରିବା କଞ୍ଚା ଆମ୍ବର ଚଟଣୀ। ଓଡ଼ିଶାରେ କଞ୍ଚା ଆମ୍ବର ଚଟଣୀ ପ୍ରାୟ ସମସ୍ତେ ଖାଇବାକୁ ଭଲ ପାଇଥାନ୍ତି। ଏହାକୁ ସମସ୍ତେ ପ୍ରାୟ ଭାତ ସାଙ୍ଗରେ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। କିନ୍ତୁ ଆଜି ଆମେ ଯେଉଁ କଞ୍ଚା ଆମ୍ବର ଚଟଣୀ ବନେଇବା, ଏହାକୁ ଆପଣ ଗରମ ଭାତ, ପଖାଳ ଭାତ, ରୁଟି, ପରଠା, ଯେକୌଣସି ସ୍ନାକ୍ସ, ସିଙ୍ଗଡ଼ା, ବରା, ପକୁଡ଼ିରେ ମଧ୍ୟ ଖାଇପାରିବେ। ଏହା ଯେତିକି ଟେଷ୍ଟି ବନିବ ସେତିକି ହେଲ୍ଦି ବି ହେବ। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ କଞ୍ଚା ଆମ୍ବ, ତାକୁ ଛୋଟ ଛୋଟ କରି କାଟି ନେଇଛି, ଚୋପା ଛଡ଼େଇ ବି ନେଇଛି। ଏବଂ ଏଥିରେ ନେବା କିଛି ଧନିଆ ପତ୍ର ଓ କିଛି ପୁଦିନା ପତ୍ର। ଧନିଆ ପତ୍ର ଓ ପୁଦିନା ପତ୍ର ପକାଇବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ସାଙ୍ଗମାନେ। ଏବଂ ଏଥିରେ ନିଅନ୍ତୁ 2-3 ଚାମଚ ନେଇଛି ଚିନି। ଯଦି ଆପଣଙ୍କୁ ଅଧିକ ମିଠା ଦରକାର, ଆପଣ କମ୍ ବେଶୀ କରିପାରିବେ। ଏବଂ ଏଠି ନେବେ 7-8 ରସୁଣ କୋଲା ଏବଂ 2 କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଜିରା। ଜିରାର କ୍ୱାଣ୍ଟିଟି ଆପଣ ବେଶୀ ନେବେନି, ମାତ୍ର ଅଧ ଛୋଟ ଚାମଚ ଆପଣ ନେବେ ଜିରା। ଯଦି ଅଧିକ ଜିରା ପକାଇବେ ମୋତେ ଭଲ ଲାଗିବନି, ଟେଷ୍ଟ ଖରାପ ହୋଇଯିବ। ଆଉ ସ୍ୱାଦ ଅନୁସାରେ ନିଅନ୍ତୁ ଲୁଣ। ଏଠି ମୁଁ ଗୋଟେ ଛୋଟ ଚାମଚ ଲୁଣ ନେଇଛି ଏବଂ ଏସବୁ ଜିନିଷକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରି ସ୍ମୁଥ ପେଷ୍ଟ ବନେଇ ନିଅନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆମର କଞ୍ଚା ଆମ୍ବର ଚଟଣୀ କେତେ ଶୀଘ୍ର ବନି ରେଡ଼ି ହୋଇଗଲା। ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଏହାକୁ ଖାଇବା ବି ବହୁତ ଟେଷ୍ଟି। ଆପଣ ଏହାକୁ ଯେକୌଣସି ସ୍ନାକ୍ସରେ ହେଉ, ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇପାରିବେ, ପରଟା ରୁଟିରେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ଏହିପରି ବନେଇ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ତାହେଲେ ଠିକ୍ ଅଛି ସାଙ୍ଗମାନେ, ତ ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ତବ୍ ତକ୍ କେ ଲିଏ ବାଏ ବାଏ ଆଣ୍ଡ ଟେକ୍ କେୟାର।